ଶ୍ରାବଣ ମାସ ଶେଷ ସୋମବାରରେ ହଜାର ହଜାର କାଉଡ଼ିଆଙ୍କ ବୋଲବମ୍ ଧ୍ୱନିରେ କମ୍ପି ଉଠିଲା ଦେଉଳଝରି। ଓଡସିଙ୍ଗା ଦେଉଳଝରି ଆଠମଲ୍ଲିକ, ସୁମନ ବଡମାଳି, 24/8/2026। ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ଉପଖଣ୍ଡ ଓଡସିଙ୍ଗା ସ୍ଥିତ ପ୍ରସିଦ୍ଧ ଶୈବପୀଠ ବାବା ସିଦ୍ଧେଶ୍ୱର ଦେଉଳଝରିରେ ଶ୍ରାବଣ ମାସର ପ୍ରଥମ ସୋମବାରରେ 2500ରୁ ଅଧିକ କାଉଡ଼ିଆ ଜଳଲାଗି କରିଥିଲେ। ସାଧାରଣ ଦର୍ଶକଙ୍କ ଭିଡ଼ ଦିନ ତମାମ ଦେଖିବାକୁ ମିଳିଥିଲା। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ, ବିଶେଷ କରି ଆମ ଅନୁଗୁଳ ଜିଲ୍ଲାରୁ ତାଳଚେର, ଛେଣ୍ଡିପଦା, ପାହାଲଡ଼ା, ଅନୁଗୁଳରୁ ଶୈବ ଭକ୍ତ ଆସି ବାବା ସିଦ୍ଧେଶ୍ୱରଙ୍କୁ ଜଳଲାଗି କରି ଦର୍ଶନ କରିଥିଲେ। ରାତି 2ଟାରୁ ମନ୍ଦିର ଫିଟାଯାଇ ବାବାଙ୍କର ରୀତିନୀତି ପୂଜା ସାରି ରାତ୍ର 3ଟାରୁ ଜଳଲାଗି ଆରମ୍ଭ ହୋଇଥିଲା। ଶାନ୍ତି ଶୃଙ୍ଖଳା ପାଇଁ ପ୍ରଶାସନ ତରଫରୁ ସମସ୍ତ ବନ୍ଦୋବସ୍ତ ସହିତ ପୋଲିସ ମୁତୟନ କରାଯାଇଥିଲା। ସ୍ୱାସ୍ଥ୍ୟ ବିଭାଗ ତରଫରୁ ପ୍ରାରମ୍ଭିକ ଚିକିତ୍ସା ପାଇଁ ସ୍ୱତନ୍ତ୍ର କ୍ୟାମ୍ପ କରାଯାଇଥିଲା। ବିଭିନ୍ନ ଅନୁଷ୍ଠାନ ତରଫରୁ ଭକ୍ତଙ୍କ ପାଇଁ ମାଗଣାରେ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ସେବାୟତ ସମିତି ସଭାପତି ଶ୍ରୀଯୁକ୍ତ ବିନୋଦ ବଡମାଳି, ସମ୍ପାଦକ ଶ୍ରୀଯୁକ୍ତ ଭବାନୀ ଶଙ୍କର ବଡମାଳି, ଉପସଭାପତି ଶ୍ରୀଯୁକ୍ତ ପ୍ରମୋଦ ବେହେରା ମାଳି ଏବଂ କମିଟିର ସଭ୍ୟ ସୁମନ ବଡମାଳି, ଅମର ବେହେରା ମାଳି, ଗଣେଶ ବେହେରା ମାଳି, ସିପୁନ ଦେହୁରୀ, ହିମାଂଶୁ ବେହେରା ମାଳି ସମେତ 70 ଜଣ ସେବାୟତ ଉପସ୍ଥିତ ରହି ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥାରେ ସହଯୋଗ କରିଥିଲେ।